ନଭେମ୍ବର 19ରୁ କୁଚିଣ୍ଡା ଉପଖଣ୍ଡରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ସେଥିରେ ବାଧକ ସାଜିଛି ମିଲରଙ୍କର ମନମାନି। ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ପଡ଼ିଯାଇଥିବା ବେଳେ ମିଲର କହୁଛନ୍ତି କଟନୀ ଛଟନି ନକଲେ ଧାନ ନେବୁନି, ଯାହାଫଳରେ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛି ଧାନ ବିକିବ କେମିତି। ଏହିପରି କୁଚିଣ୍ଡା ଉପଖଣ୍ଡ ଜମନକେ ବାମରା ଏବଂ ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ପଡ଼ିଯାଇଥିବା ବେଳେ ଚାଷୀ କରିବେ କ'ଣ ତାହାକୁ ନେଇ ଚିନ୍ତା କରିଛି। ଆମେ ଆସି ପହଞ୍ଚିଛୁ କେନାଥିବା ମଣ୍ଡିରେ, ଯେଉଁଥିରେ ପାଖାପାଖି 7-8 ହଜାର ଧାନ ମଣ୍ଡିରେ ଗଦା ହୋଇଛି। ଏ ନେଇ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା କ'ଣ ରହିଛି ପ୍ରତିକ୍ରିୟା ଆଉ କିପରି ଧାନ ବିକିବେ ଚିନ୍ତାରେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆମର ଏ କେନାଥିବା ମଣ୍ଡି ନେଇ ଆଜ୍ଞା 7-8 ହଜାର ପଡ଼ିଛି ଧାନ ବସ୍ତା, କିନ୍ତୁ ମିଲର ମାନେ ଆଉ ମୁଟେ ଗାଡ଼ି ପଠାବାରନି, ଆଉ ସେଥିଲାଗି ସବୁ ଧାନ ଗୁଡ଼ାକ ପଡ଼ିଛି, ଯେନ୍ଟାକି ବର୍ତ୍ତମାନ ଦେଖନ୍ତୁ ବାଦଲ ପାଣି ବି ଆସିକି ମାଡ଼ି ବସିଲାନ। ଆଦେ 30 ତାରିଖ ଦିନେ ପଡ଼ିଛିଟା ବି ଅଛେ, ଫେର୍ ଘାଏ ଆଦେ 7 ତାରିଖ ଫେର୍ ପଳେଇ ଆଇଲାନ, ଯେନ୍ଟାକି ଆମର ଇଠାନେ ଜାଗା ବି ନିହଏ ଯେନ୍ ହିସାବ ହେଲାନ। ଆଉ ସବୁ ଧାନରା ଯଦି ଆସିକିରି ମଣ୍ଡିରେ ଆମେ ଗଦଉଥିମୁ ଆଜ୍ଞା, ଆଉ ଚାଷୀ ଯଦି ମିଲର ନି ନେବା ତ ବହୁତ ଅସୁବିଧା ଆଜ୍ଞା ପାଇବେ ଚାଷୀମାନେ। ନିହାତି ଭାବରେ ଯଦି ଆଗାମୀ ଦିନରେ ଧାନ ନ ଉଠେ ବର୍ଷା ଆସେ ସେଥିପାଇଁ ଦାୟୀ କିଏ ହେବ, ଏବେ ନେଇ ଚାଷୀ ମଧ୍ୟ ଚିନ୍ତାରେ ଥିବାବେଳେ ଆମ ସହିତ ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା କ'ଣ କହିବେ ଆଜ୍ଞା। ଧାନ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ବହୁତ ହଜାର ହଜାର ସଂଖ୍ୟକ ଲକ୍ଷକ ସଂଖ୍ୟକ ଧାନ ଗଦା ହୋଇଛି, କ'ଣ କହିବେ? ସେଇ ଗୋଟିଏ କଥା ଆଜ୍ଞା, ଗତ ବର୍ଷ ବି ସେ କଥା ହୋଇଥିଲା, ପ୍ରଥମ ପର୍ଯ୍ୟାୟରେ ମଣ୍ଡି ଯେତେବେଳେ ଆରମ୍ଭ ହେଉଛି ସେ ପର୍ଯ୍ୟାୟରେ ମିଲର୍ସ ମାନେ ଯେନ୍ ପ୍ରକାର ମାନେ ବିଳମ୍ବ କରୁଛନ୍ ଗାଡ଼ି ପଠାବାର୍ ଲାଗି, ଧାନରେ ଯେନ୍ କଟନି ଛଟନି ଚାଲିଛେ ଆମର ଜମନକିରା ବ୍ଲକ ଅନ୍ତର୍ଗତ ଆମର ଯେନ୍ 8-9ଟା ମାନେ ଯେନ୍ ମଣ୍ଡି ଅଛେ, ସେ ମଣ୍ଡି ମାନକେ ଧାନ ସବୁ ପଡ଼ି ରହିଛେ। ମିଲର୍ସ ମାନେ ମାନେ କଟନି ଛଟନି ଆଳରେ ମଏଶ୍ଚର ଆଳରେ ଭଲ ଧାନ ନିନ କହିକିରି ସେନ ଗୋଟେ ନାଟକ କରୁଛନ୍, ଅଲଗା କିଛି କଥା ନୁହେଁ। ଆଜି ବର୍ତ୍ତମାନ କେନାଡ଼ିବା ମଣ୍ଡିର କଥା କୁହାଯାଉ, ଏଠାନେ 8 ହଜାର ପ୍ୟାକେଟ୍ ଧାନ ପଡ଼ିକିରି ଅଛେ, ପାଖାପାଖି 65ଟା ଚାଷୀର ଧାନ, ଯେନ୍ଟାକି ଖୋଲା ଆକାଶ ତଲେ ଆମର ଚାଷୀମାନେ ନିଜର ପଇସାରେ ଆମେ ତାରବାଡ଼ା ନିଜେ କିଣି ଆଣିକି ତାରବାଡ଼ା ଦେଉଛୁଁ, ଆପଣମାନେ ସେଟା ଦେଖି ପକାବେ, ସେଟା ଗୋଟେ ଅତି ଖରାପ କଥା। ଆର୍ ଏମ୍ସିଙ୍କୁ ଆମେ କହିଲୁନ ବାରମ୍ବାର କହିବା ସତ୍ତ୍ୱେ ବି ତିର୍ପାଲ ଦେବାରନି ଆସିକିରି, କୌଣସି ବ୍ୟବସ୍ଥା ନିନ, ଯେନ୍ଥିର୍ ଲାଗି ଚାଷୀ ଇ ଧାନ ପୁରା ଭିଜିବା ଭଳିଆ ଲାଗୁଛେ। ଆଜି ତ ବାଦଲ ପାଗ ବି ଆସିଲାନ, ଯଦି ତାର ତୁରନ୍ତ ସମାଧାନ କରାନିଯାଏ ଧାନ ଉଠାନିଯାଏ ମଣ୍ଡିରୁ, ବେଲେ ଆସନ୍ତା 7 ତାରିଖ ଦିନ ପୁଣି ଫେର୍ ପଳେଇ ଆସିବା 10-12 ହଜାର ଧାନ, ଯେନ୍ଥିର୍ ଲାଗି ଚାଷୀ ବହୁତ ହଇରାଣର ଶିକାର ହେବା। ନିହାତି ଭାବରେ ଯଦି ଆଗାମୀ ଦିନରେ ଧାନ ମଣ୍ଡିରୁ ଧାନ ନ ଉଠେ ତାହେଲେ ଚାଷୀ ବିଶେଷ ଭାବେ ହଇରାଣ ହରକତରେ ପଡ଼ିବେ ଏବଂ ସମସ୍ୟାର ଉପଭୋଗ କରିବେ। ତ ଦେଖିବାକୁ ଗଲେ କୁଚିଣ୍ଡାରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଆଗାମୀ ଦିନରେ ରହିଥିଲା, ଗଲା ବର୍ଷ ମଧ୍ୟ ଏହିପରି ପରିସ୍ଥିତି ରହିଥିଲା, ଧାନ ଉଠିନଥିଲା, ଟୋକନ ସମସ୍ୟା ମଧ୍ୟ ରହିଥିଲା, ସେହିପରି ଏହି ବର୍ଷ ମଧ୍ୟ ସେହି ପରିସ୍ଥିତି ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ ତାଙ୍କଠୁ ଆଲୋଚନା କରିବା ଆଜ୍ଞା, ଜାଣିବାକୁ ଚାହିଁବା ବର୍ତ୍ତମାନ ବିଭିନ୍ନ ସମସ୍ୟାରେ ଆପଣମାନେ ଚାଷ କାମ କରିଛନ୍ତି, ଏ ବର୍ଷ ଦେଖା ହେଇଥିଲା ବିଶେଷ କରି ସାର ମିଳୁନଥିଲା, ସାର ମିଳିଲା ପରେ ଆପଣମାନେ ଚାଷ କଲେ ଭଲ ଫସଲ ମଧ୍ୟ ହେଇଛି, ବିକ୍ରି ହେଉନି, କ'ଣ କହିବେ? ହଁ, ସେଥିର୍ଲାଗି ତ ସରକାର ହିଁ ଦାୟୀ, କାହିଁକି କହିଲେ ଯେନ୍ ଟୋଟାଲ ସାରା ଓଡ଼ିଶା ଲାଗି ଗୋଟେ ନୀତି ଯେନ୍ କରିଦେଉଛନ୍, ଆମର କାର୍ଡ଼ ଟୋକନ ବ୍ୟବସ୍ଥା ଯେନ୍ କରିଛନ୍, ସେଟା କ୍ୱିଣ୍ଟାଲ ପିଛା 13 କ୍ୱିଣ୍ଟାଲ ଏବଂ 19 କ୍ୱିଣ୍ଟାଲ ଯେନ୍ କରିଛନ୍, ଇ ବମ୍ପର କ୍ରପରେ ଯଦି ଏତିକି କମ୍ ଯଦି ସେ ରେକର୍ଡ ପିଛା କ୍ୱିଣ୍ଟାଲ ଦେବେ ତାହେଲେ ତ ସେଟା ସ୍ୱାଭାବିକ ଭାବେ ଗୋଟେ ଚାଷୀଟେ ସେ ଆମର ଇଏ ବିକ୍ରିର ସମ୍ମୁଖୀନ ହେବା। ନିହାତି ଭାବରେ ଆଗାମୀ 5 ତାରିଖ ଦିନ ଚାଷୀ ସଜବାଜ ହେଉଛି ପଶ୍ଚିମ ଓଡ଼ିଶା ସ୍ତରୀୟ ଆନ୍ଦୋଳନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଚାଷୀମାନେ ମଧ୍ୟ ବୈଠକ ବସିଥିଲା ଏବଂ 5 ତାରିଖ କି ପାଖାପାଖି 1500 ଚାଷୀ କୁଚିଣ୍ଡା ଉପଖଣ୍ଡକୁ ଯିବେ ଏବଂ ସମ୍ବଲପୁର ରାଜରାସ୍ତାକୁ ଓହ୍ଲେଇବେ, ଧାନ ଧରିକିରି ଧାନ ଗଦା କରିକିରି ବିକ୍ଷୋଭ ପ୍ରଦର୍ଶନ କରିବେ, ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ପଡ଼ି ରହିଥିବେ। ଏହି ପରିପ୍ରେକ୍ଷୀରେ ଆମ ସହିତ ଉପଖଣ୍ଡ ସ୍ତରୀୟ ଚାଷୀ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା କ'ଣ କହିବେ ଆଜ୍ଞା, ଆପଣମାନେ ଆଗାମୀ 5 ତାରିଖ ଦିନ ଆନ୍ଦୋଳନ କରିବେ, ସେହି ପରିପ୍ରେକ୍ଷୀରେ କ'ଣ କହିବେ? ପ୍ରକୃତରେ ସରକାରଙ୍କ ଯେନ୍ ନୀତି ଅଛି ସେ ନୀତି ବିରୋଧରେ ଏ ଆନ୍ଦୋଳନ, ଅତୀତରେ ଜିଲ୍ଲା ସ୍ତରରେ ଆମର କେତେ ଧାନ ଏକର ପ୍ରତି ବିକ୍ରି ହେବା ସେଟା ନିଷ୍ପତ୍ତି ହେଉଥିଲା, କୃଷି ବିଭାଗର କ୍ରପ କଟିଂ, ପରିସଂଖ୍ୟାନ ବିଭାଗର କ୍ରପ କଟିଂର ରିପୋର୍ଟର ଆକଳନ ହିସାବରେ ନିର୍ଦ୍ଧାରିତ ହୋଇକରି ଧାନ ବିକ୍ରି ହେଉଥିଲା। କିନ୍ତୁ ଆଜି ଶୀତତାପ ନିୟନ୍ତ୍ରଣ କକ୍ଷ ଭିତରେ ବସିକିରି ଆମର ସଚିବମାନେ ଯାହା କହିଦେବେ ତାହା ମାନେ ଧାନ ବିକ୍ରି କରିବେ ଚାଷୀ, ଆଜି ଉପଖଣ୍ଡର
90 ଭାଗ ଚାଷୀ ଶଙ୍କର କିସମ ଧାନ ଚାଷ କରିକିରି ଭଲ ବର୍ଷା ହୋଇଥିବାରୁ 25-30 କ୍ୱିଣ୍ଟାଲ ଉତ୍ପାଦନ କରିଛନ୍ତି ଗୋଟେ ଏକରରେ। କିନ୍ତୁ ଦୁଃଖର ବିଷୟ, ସେଟା ଚାଷୀମାନଙ୍କେ ନାଇଁ ପଚାରିକିରି, କୃଷି ବିଭାଗକେ ନାଇଁ ପଚାରିକିରି, ସେଇ ଶୀତତପା ନିୟନ୍ତ୍ରଣ କକ୍ଷରେ ଥିବା ବସିଥିବା ଆମର ସଚିବ ମହାଶୟମାନେ ନିର୍ଦ୍ଧାରିତ କରିଛନ୍ ଏକର ପ୍ରତି 13 କ୍ୱିଣ୍ଟାଲ ବିକିବେ ଏବଂ ଜଳସେଚିତ ଅଞ୍ଚଳର ଚାଷୀ ଭାଇମାନେ 19 କ୍ୱିଣ୍ଟାଲ ବିକିବେ। ଏଇଟା ଯୁକ୍ତିଯୁକ୍ତ ନୁହେଁ, ଏଇଟା ଚାଷୀର ହିତ ଲାଗି ନୁହେଁ। ଯେନ୍ ସରକାର କହୁଛେ ଯେ 2930 ଟଙ୍କା ଚାଷୀ ନାଇଁ ପାଇଲେ ଚାଷୀର ଉନ୍ନତି ନାଇଁ ହୁଏ ବୋଲିକିରି, ଆଜି ସେ ସରକାର ଟଙ୍କାଟେ ବି ବୋନସ୍ ନେଇ ଦେଇ, ଆର୍ ସେ ସରକାରର ଏଇ ଗୁଲାମ ଅଫିସରମାନେ ଯେନ୍ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି କାଏମ ଯଦି ପଶ୍ଚିମ ଓଡ଼ିଶାରେ କରାଯିବା ତାହେଲେ ପଶ୍ଚିମ ଓଡ଼ିଶା ନିଆଁ ଚଲ୍ବା। ଆଗାମୀ 5 ତାରିଖ ଦିନ ସେଥିଲାଗି ଆନ୍ଦୋଳନ ହେବା। ଯଦି ସରକାର ଯେନ୍ ନିଷ୍ପତ୍ତି ନେଇଛନ୍ ଏକ ମାନେ ଶୁଷ୍କ ଅଞ୍ଚଳ ଲାଗି 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳ ଲାଗି 19 କ୍ୱିଣ୍ଟାଲ, ଏଇଟା ପରିବର୍ତ୍ତନ ନାଇଁ କରୁଛନ୍, 4 ତାରିଖ ରାତି ତକ 5 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇକିରି ନିଶ୍ଚିତ ଭାବରେ ଆନ୍ଦୋଳନକେ ଚାଷୀ ଭାଇମାନେ ଓହ୍ଲାବେ, ଏଥିଲାଗି ସଜବଜ ହେଇ ସାରିଛନ୍। ଆଜ୍ଞା, ଆପଣଙ୍କୁ ଶେଷରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁଭଳି ଭାବରେ ଦେଖନ୍ତୁ ମିଲର ଆସୁଛନ୍ତି, ଚାଷୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଚାଷୀ ତାଙ୍କ ସହିତ ସଲାସୁତୁରା ନ କରୁଛି କିମ୍ବା କଟନୀ ଛଟନୀରେ ରାଜି ନ ହେଉଛି, ପାଖାପାଖି ମିଲରମାନେ ଆସୁଛନ୍ତି 6-7 କେଜି କଟନୀ ମାଗୁଛନ୍ତି, ଯେଉଁ ଚାଷୀ ରାଜି ନ ହେଉଛି ତାଙ୍କୁ ତାଙ୍କ ସେହି ମଣ୍ଡିରୁ ଧାନ ଉଠୁନି, ଧାନ ପଡ଼ି ରହିଛି, ବିଶେଷ କହିବାକୁ କହିବାରେ ଯବାନ କ୍ରିୟା ମଣ୍ଡଳରେ ବିଶେଷ କରି ଏହି ପରିସ୍ଥିତି ଦେଖିବାକୁ ମିଳିଛି, ଲକ୍ଷାଧିକ ବିଭିନ୍ନ ଅଞ୍ଚଳରେ କୁଚିନା ଉପଖଣ୍ଡର ଧାନ ପଡ଼ି ରହିଛି। ସେସବୁ ଜିଜ୍ଞା ନେବି ଆଜ୍ଞା ଆପଣଙ୍କଠୁ, କ'ଣ କହିବେ ଯେଉଁଭଳି ଧାନ ପଡ଼ି ରହିଛି, ଲକ୍ଷାଧିକ ଧାନ ପଡ଼ିଛି, ମିଲରମାନେ ଆଉ ଚାଷୀମାନଙ୍କୁ ମଧ୍ୟରେ ସଲାସୁତୁରା ହୋଇପାରୁନି, ଆପଣ ନେତା ହିସାବରେ କ'ଣ କହିବେ? ନାଇଁ, ପ୍ରକୃତରେ ଏଇଟା ମିଲା ଭଗତ କଥା, ଆମର ସରକାର କହୁଛେ ଯେ ଆମର ମିଲରମାନେ ମାର୍କେଟକେ ଯିବେ ନାହିଁ, କ୍ରୟ ସଂସ୍ଥା ଧାନ କିଣିବ, ଲେମ୍ପସ ଧାନ କିଣିବ ଏବଂ ଯେନ୍ଟା ଟ୍ୟାଗ୍ କରିବେ ଯେ ମିଲରମାନେ ନେବା ଲାଗି ବାଧ୍ୟ। କିନ୍ତୁ ତାର ଓଲଟା ହେଉଛେ, ଆମର କୁଚିନ୍ଦା ଉପଖଣ୍ଡରେ ଚାଷୀ ଭାଇମାନେ ଧାନ ଆଣିକିରି ଲକ୍ଷ ଲକ୍ଷ ବସ୍ତା ଧାନ ପକାଇଛନ୍, କିନ୍ତୁ ମିଲର ନାଇଁ ଆଣିଲେ ସେଟା ଆମର କ୍ରୟ ସଂସ୍ଥା ନାଇଁ କିଣିବାର। ମିଲର ଧାର୍ଯ୍ୟ କରିବ FAQ ମାନର ଧାନ କେନ୍ଟା, ମିଲର ତ FAQ ମାନର ଧାନ ହେଲେ ବି 5 କେଜି କାଟିଲେ ମୋର ପେଟ ପୂର୍ବା ବୋଲି କହୁଛେ, ଏଇଟା କେନ ସମ୍ଭବ? ଏ ବର୍ଷ ବର୍ଷା ହେଇଥିବାରୁ ଇନମେଚୁରାଟ ଧାନ ବିଲକୁଲ ଧାନରେ ନାଇଁନ, ପୁରା ସବୁଗୁଡ଼ାକ 90% FAQ ଧାନ ଅଛେ, ସେଟା ସେମାନେ କହୁଛନ୍ 2 କେଜିରୁ 5 କେଜି କଟବା, ଏଇଟା ଚାଷୀମାନେ ପ୍ରତିବାଦ କରିଛନ୍। ଆଉ ମିଲର ଆଉ ଯେନ୍ କ୍ରୟ ସଂସ୍ଥା ଅଛେ ତାଙ୍କର ମିଲା ଭଗତ ନାଇଁ ପଟବାର, ସେଥିଲାଗି ଧାନ ନାଇଁ ଉଠବାର, ଚାଷୀ ଅଡ଼ି ବସିଛେ ଆମର ଧାନ FAQ ମାନରେ କିଣାଯାଉ 1868 ଟଙ୍କାରେ, ସେଥିର୍ଲାଗି ଇଟା ଆଜି ଧାନ ପଡ଼ି ରହିଛେ, ଏଇଟା ସ୍ପଷ୍ଟ। ନିହାତି ଭାବରେ FAQ ଆଳରେ ଠକି ଚାଲିଛନ୍ତି ମିଲର, ନେଉନାହାନ୍ତି ଚାଷୀଙ୍କ ଧାନ, ଯାହାଫଳରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ ହଜାର ହଜାର ବସ୍ତା ଧାନ। କିନ୍ତୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେତେ ତତ୍ପର ହେଉଛି ଆଉ ଚାଷୀଙ୍କ ଧାନ କେତେ ଉଠାଉଛି। ଯଦି ନ ଉଠେ ତାହେଲେ ଆଗାମୀ ଦିନ 5 ତାରିଖ ଦିନ ସମ୍ବଲପୁରଠାରେ ଏକ ବଡ଼ ଆନ୍ଦୋଳନ ଦିଆଯିବା ନେଇ ଚାଷୀ ଚେତାବନୀ ଦେଇଛନ୍ତି। କୁଚିଣ୍ଡା କେନାଟିପାରୁ ସମରେନ୍ଦ୍ର ଅର୍ଗସ ନ୍ୟୁଜ୍।